କରୋନା ପରିସ୍ଥିତି ଆସ୍ତେ ଆସ୍ତେ ଦିନକୁ ଦିନକୁ ବଢ଼ି ବଢ଼ି ଯାଉଛି। ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ଆହୁରି ପ୍ରଚେଷ୍ଟାର ଆବଶ୍ୟକତା ଅଛି, ସରକାର କରିବେ ବୋଲି ମୋର ଆଶା। ଦୁଇ ଦିନ ତଳେ ରାଜ୍ୟ ସରକାର କେତେଗୁଡ଼ିଏ ଆର୍ଥିକ କଟକଣା ଜାରି କରିଛନ୍ତି, ସବୁ କାମଦାମ ବନ୍ଦ କରିଦେଇଛନ୍ତି, 2 ବର୍ଷ ପାଇଁ ରିକ୍ରୁଟମେଣ୍ଟ ବି ବନ୍ଦ କରିଛନ୍ତି। ଆମ ରାଜ୍ୟର ସ୍ଥିତି କ'ଣ? ଆମ ରାଜ୍ୟରେ ସ୍ଥିତି ପ୍ରାୟ ଆମେ ମାସିକ 2,200 କୋଟି ଟଙ୍କା ମାସିକ ଦରମା ଦେଉ, 1,300 କୋଟି ଟଙ୍କା ଖଣ୍ଡେ ପେନ୍ସନ୍ ଦେଉ, 550 କୋଟି ଟଙ୍କା ଇଣ୍ଟରେଷ୍ଟ ବାବଦରେ ଦେଉ, ଲୋନ୍ ବାବଦରେ ମେଣ୍ଟେନାନ୍ସ ପାଇଁ 400 କୋଟି ଟଙ୍କା ଖର୍ଚ୍ଚ କରୁ। ରେଭିନ୍ୟୁ କ'ଣ ନା, ଟିକସ ବାବଦରେ 33,000 କୋଟି ଟଙ୍କା ପ୍ରାୟ ଆସେ, ଅଣ ଟିକସ ଭାବରେ 12,500 ଟଙ୍କା ଆସେ। ମୋର ଫିଗରରେ ଯଦି କିଛି ତ୍ରୁଟି ଥିବ କ୍ଷମା କରିବେ। ଏବଂ ସେଣ୍ଟ୍ରାଲ ଆସିଷ୍ଟାନ୍ସ ଫାଇନାନ୍ସ କମିଶନ ଓ GST ସେୟାର ଭାବରେ ଆମେ ପ୍ରାୟ 39,207 କୋଟି ପାଉ। ସେଣ୍ଟ୍ରାଲ ଆସିଷ୍ଟାଣ୍ଟ ବିଭିନ୍ନ କାର୍ଯ୍ୟକ୍ରମ ପାଇଁ ପ୍ରାୟ 30,000 କୋଟି ଟଙ୍କା ମିଳେ। 4 ବର୍ଷ ହେଲା ତ ରୟାଲିଟି ରିଭାଇଜ୍ କଲେନି, କୋଲ କରିଥିଲେ ଆହୁରି ଅଧିକ ମିଳିଥାନ୍ତା। ସରକାର ନିଷ୍ପତ୍ତି କରିଥିଲେ 2004 ମସିହାରେ ଯେ ଯେତିକି ଚାକିରି ଫାଙ୍କା ଅଛି ସେଥିରୁ 25% ରିକ୍ରୁଟମେଣ୍ଟ କରିବେ, ତାହା ଏପର୍ଯ୍ୟନ୍ତ କରାଗଲା ନାହିଁ। ଏବଂ ଆଡ଼ହକ୍ ଜିମ୍ରେ ଚାଲିଲା, କଣ୍ଟ୍ରାକ୍ଟ ବେସିସ୍ରେ ଏଗୁଡ଼ା ସବୁ ଚାଲିଲା। ତେଣୁ ମୋ କହିବା କଥା, ଏସବୁ ପରିସ୍ଥିତି ପାଇଁ ସରକାର ଆଉ ଗୋଟେ ସୁଚିନ୍ତିତ ହେବା କଥା। ମୋ ସରକାରଙ୍କ ଉପଦେଶ, ବର୍ତ୍ତମାନ ସହରରେ କୁହନ୍ତୁ, ଗ୍ରାମରେ କୁହନ୍ତୁ, ମଧ୍ୟବିତ୍ତ ପରିବାରରୁ ଆରମ୍ଭ କରି ଗରିବ ଲୋକଙ୍କ ପର୍ଯ୍ୟନ୍ତ କାହାର ଚାକିରି ଚାଲିଯାଉଛି, କିଏ ଛଟେଇ ହେଇଯାଉଛି, ପ୍ରବାସୀ ଶ୍ରମିକ ଭର୍ତ୍ତି ହେଇଛନ୍ତି, ସେଥିପାଇଁ ଅର୍ବାନ୍ ଆଉ ରୁରାଲ ଯେଉଁମାନେ ନିଜସ୍ୱ ଟ୍ୟାକ୍ସ ଯେଉଁଟା ଦେବା କଥା ତାକୁ ବର୍ଷେ ପାଇଁ ଛାଡ଼ି ଦିଅନ୍ତୁ। ଦ୍ୱିତୀୟ ପଦକ୍ଷେପ ନେବା ଉଚିତ, ସରକାର ସର୍ବସାଧାରଣରେ ବର୍ତ୍ତମାନ ଆମ ଆର୍ଥିକ ପରିସ୍ଥିତି କ'ଣ ସର୍ବସାଧାରଣରେ ଜଣାନ୍ତୁ। ତୃତୀୟ ହେଉଛି ଯେ ସେ ନିଜେ ସମୀକ୍ଷା କରି ଦେଖନ୍ତୁ କେଉଁ ଡିପାର୍ଟମେଣ୍ଟରେ କେତେ ଲୋକଙ୍କର ଆବଶ୍ୟକତା ଅଛି। ଚତୁର୍ଥ କଥା ହେଉଛି ଆମ ରାଜ୍ୟରେ ଇଞ୍ଜିନିୟର ଟେକ୍ନିସିଆନ ସ୍କିଲ ଲୋକଙ୍କର ଅଭାବ ନାହିଁ, କିନ୍ତୁ ତାଙ୍କୁ ନିଯୁକ୍ତି ଦେବା ପାଇଁ ଯଦି ପ୍ରକୃତରେ ଓଡ଼ିଆ ଯୁବକ ବେକାରୀ ଯୁବକ ପାଇଁ ମମତା ଅଛି, ଶ୍ରଦ୍ଧା ଅଛି, ତାହେଲେ ହରିୟାଣାରେ କ'ଣ କରିଛନ୍ତି? ହରିୟାଣାରେ କରିଛନ୍ତି 70% ହରିୟାଣା ଲୋକ ଚାକିରି ପାଇବେ, ମହାରାଷ୍ଟ୍ରରେ କରିଛନ୍ତି 80% ମହାରାଷ୍ଟ୍ର ଲୋକ ପାଇବେ ବୋଲି, ଆମ ଓଡ଼ିଶାର ଗରିବ ଲୋକ ଆମକୁ 85% କରାଯାଉ। ଆରେ ଭାଇ, ମଦକୁ 35% ଆମେ ଟ୍ୟାକ୍ସ ଛାଡ଼ କରିଦେଇ ପାରିବା, ସେଥିପାଇଁ ସରକାରଙ୍କର ମନୋବୃତ୍ତି ଅଛି। ନିର୍ବାଚନରେ ତ ସରକାରୀ ପଇସାରେ କାଳିଆ ପିଠା, ବିଜୁ ଯୋଜନା ଇତ୍ୟାଦି ଇତ୍ୟାଦି କଲେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି ନିର୍ବାଚନରେ, ସେତେବେଳକୁ ପଇସା ବେଶ ଆସୁଛି। ବର୍ତ୍ତମାନ ଯେଉଁ ସ୍ଥିତି ଅଛି, ଲୋକଙ୍କର ଚାକିରି ଯାଉଛି, ତାକୁ ଆମେ ବାରମ୍ବାର କହୁଛୁ, ତାକୁ ମାସିକ 750 ଟଙ୍କା ଲେଖା ଦିଅ। ଚାଷୀଙ୍କ ପାଇଁ ତ କିଛି କଲେ ନାହିଁ, ଏମାନଙ୍କ ପାଇଁ 750 ଟଙ୍କା ଲେଖା ମାସକୁ ଦିଅ। ତେଣୁ ଏ କେତେଗୁଡ଼ିଏ ପଦକ୍ଷେପ ସରକାରଙ୍କୁ ନେବା ପାଇଁ ଆମେ ଅନୁରୋଧ କରୁଛୁ। ଛାଡ଼ି ଦିଅନ୍ତୁ ଅର୍ବାନ୍ ଆଉ ରୁରାଲଙ୍କ ଟ୍ୟାକ୍ସ ଗୋଟେ ବର୍ଷ ପାଇଁ ଛାଡ଼ି ଦିଅନ୍ତୁ, ସମୀକ୍ଷା କରନ୍ତୁ, ଆର୍ଥିକ ପରିସ୍ଥିତି ସରକାରଙ୍କୁ ଜଣାନ୍ତୁ, ଏବଂ ଯୁବକମାନଙ୍କ ପାଇଁ, ବେକାରୀମାନଙ୍କ ପାଇଁ 80%ରୁ 85% ଚାକିରି ସବୁ କଳକାରଖାନାରେ ଓଡ଼ିଆ ପିଲାଙ୍କ ପାଇଁ ରିଜର୍ଭ ରଖନ୍ତୁ। ଏସବୁ ଜିନିଷ ଗୋଟେ ପରେ ଗୋଟେ ନ କଲେ ଅବସ୍ଥା ଆହୁରି ସାଂଘାତିକ ହେବ। ମୁଁ ସରକାରଙ୍କୁ ନିବେଦନ ଏଥିପ୍ରତି ନିଶ୍ଚିତ ଭାବରେ ଦୃଷ୍ଟି ଦେବେ।